ବାଲେଶ୍ୱର ସହରର ସୁନହଟସ୍ଥିତ ବାଡ଼ିଆ ସାହି ସାଇ ମନ୍ଦିର ପକ୍ଷରୁ ଶୁକ୍ରବାର ଦିନ ଚାନ୍ଦିପୁର ବେଳାଭୂମିରେ ଶିରିଡ଼ି ସାଇବାବାଙ୍କ ବଣଭୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହରର ବିଭିନ୍ନ ଅଞ୍ଚଳରୁ ବହୁ ସାଇ ଭକ୍ତ ଯୋଗ ଦେଇଥିଲେ। ବାଡ଼ିଆ ସାହି ସାଇ ମନ୍ଦିରର ମୁଖ୍ୟ ପରିଚାଳକ ସୁଶାନ୍ତ ସାମଲ ଓ ତାଙ୍କ ପତ୍ନୀ ଦମୟନ୍ତୀ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବାଡ଼ିଆ ସାହି ସାଇ ମନ୍ଦିରରୁ ବାବାଙ୍କ ମୂର୍ତ୍ତିକୁ ଚାନ୍ଦିପୁରକୁ ନିଆଯାଇଥିଲା। ପରେ ଶ୍ରଦ୍ଧା ଓ ଭକ୍ତିର ସହ ବାବାଙ୍କ ପୂଜାର୍ଚ୍ଚନା ସହ ଆଳତୀ କରାଯାଇଥିଲା। ସେହିପରି ଭକ୍ତଙ୍କ ଦ୍ୱାରା ସାଇ ସତ୍ଚରିତ, ସ୍ତବନ ମଞ୍ଜରୀ, ଗୁରୁ ଭାଗବତ ଇତ୍ୟାଦି ପାଠ କରାଯାଇଥିଲା। ଭଜନ କୀର୍ତ୍ତନ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ବାବାଙ୍କର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଲେଶ୍ୱର ସାଇ ଦୁର୍ଗା ମନ୍ଦିରର ପ୍ରତିଷ୍ଠାତା ତଥା ବିଶିଷ୍ଟ ସମାଜସେବୀ ଲକ୍ଷ୍ମୀନାରାୟଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭକ୍ତି ନୈବେଦ୍ୟ ଅର୍ପଣ କରିବା ସହ ଆଧ୍ୟାତ୍ମିକ ଚେତନା ପ୍ରଦାନ କରିଥିଲେ ଏବଂ ସାଇ ଭକ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ଓ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ବ୍ରହ୍ମ ବ୍ରହ୍ମ ସାଇନାଥ ମହାରାଜ କି ଜୟ। ସାଇ ରେହମ ନଜର ସୁଶାନ୍ତ ସାମଲ ଓ ଦମୟନ୍ତୀ ସାମଲଙ୍କୁ ଶ୍ରୀଯୁକ୍ତ ମହାନ୍ତି ଉପହାର ସ୍ୱରୂପ ବାବାଙ୍କ ଡାଇରୀ ଓ କ୍ୟାଲେଣ୍ଡର ପ୍ରଦାନ କରିଥିଲେ। ଶେଷରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ଗୌରହରି ଦାସ, ଶୁଭ୍ରାଂଶୁ ଶେଖର ରାଉତ, ଦୀପକ ଦାସ, ସୁରେଶ ଦାସ, ଜୟନ୍ତୀ ରାଣୀ ଦାସ, ବରଶ୍ରୀ ବାରିକ, ଶ୍ୱେତା ପାତ୍ର, ସଙ୍ଗୀତା ଦାସ, ଅନିତା ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।